ବର୍ତ୍ତମାନ ସମୟରେ ଟିକେ ଗ୍ୟାପ୍ ଦେବେ, ବିଶ୍ୱାସ ଆପଣ ଦେଖୁଛନ୍ତି ଥାନାରେ ବର୍ତ୍ତମାନ ସମୟରେ ବାବୁସାନ ପହଞ୍ଚି ଯାଇଛନ୍ତି ଏବଂ ବିଶେଷ କରି ବର୍ତ୍ତମାନ ସମୟରେ ବାବୁସାନ ଥାନା ଭିତରକୁ ଯିବେ ଏବଂ ଥାନା ଅଧିକାରୀ ତାଙ୍କ ପଚରା ଉଚରା ବର୍ତ୍ତମାନ ସମୟରେ କରିବେ ଏବଂ ଆପଣ ଦେଖୁଛନ୍ତି ତାଙ୍କର ବାଉନ୍ସର ମାନେ ବର୍ତ୍ତମାନ ଅଛନ୍ତି, ପୋଲିସ ମଧ୍ୟ ଅଛି ଏବଂ କୁହାଯାଉଛି ଯେ ବାବୁସାନ କିଛି ପ୍ରତିକ୍ରିୟା ରଖିପାରନ୍ତି ଏବଂ ଆଶା କରାଯାଉଛି ଯେ ବାବୁସାନ କିଛି ପ୍ରତିକ୍ରିୟା ରଖିପାରନ୍ତି। ଆମେ ଆପଣଙ୍କୁ ଦେଖୁଛୁ ଯେ ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବାବୁସାନ ଆପଣ